ନମସ୍କାର ଦର୍ଶକ ବନ୍ଧୁ, ଫେରିଥିଲା ସରକାରଙ୍କ ଖୁସି ଖବର। ପିଏଫ୍ ଆକାଉଣ୍ଟ ପୁଣି ଥରେ ଏକ ପବ୍ଲିକ୍ ପ୍ରୋଭିଡେଣ୍ଟ ପାଣ୍ଠିରୁ ନିବେଶକ ପାଇଁ ସାମନାକୁ ଆସିଲା ବଡ଼ ଖବର। ଅର୍ଥ ମନ୍ତ୍ରଣାଳୟ ନୂଆ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକ ପାଇଁ କ୍ଷୁଦ୍ର ସଞ୍ଚୟ ଯୋଜନାର ସୁଧ ହାର ସମୀକ୍ଷା କରିଛି। ପବ୍ଲିକ୍ ପ୍ରୋଭିଡେଣ୍ଟ ପାଣ୍ଠି ପିଏଫ୍ରେ 7.1% ସୁଧ ମିଳୁଛି। ନିବେଶକମାନେ ପରବର୍ତ୍ତୀ ତ୍ରୈମାସରେ ମଧ୍ୟ ସମାନ ସୁଧ ପାଇବେ। ଆର୍ଥିକ ବର୍ଷ 2020/21ର ପ୍ରଥମ ତ୍ରୈମାସିକକୁ ପିଏଫ୍ ସୁଧ ହାର ଅପରିବର୍ତ୍ତିତ ରହିଥିବା ବେଳେ ଏହି ସମୟ ମଧ୍ୟରେ ସୁକନ୍ୟା ସମୃଦ୍ଧି ଯୋଜନା ଦୁଇଥର ବୃଦ୍ଧି କରାଯାଇଛି। ସେହିପରି ଆର୍ଥିକ ବର୍ଷ 2018-19 ତୃତୀୟ ତ୍ରୈମାସିକରେ 2019 ଲୋକସଭା ନିର୍ବାଚନ ପୂର୍ବରୁ ସରକାର ପିଏଫ୍ ଉପରେ ସୁଧ ହାରକୁ 40 ଆଧାର ପଏଣ୍ଟକୁ 8% ବୃଦ୍ଧି କରିଥିଲା। ପରେ 2020 ଏପ୍ରିଲ 1 ମାର୍ଚ୍ଚରୁ 31 ପର୍ଯ୍ୟନ୍ତ ଏହାକୁ କେବଳ 7.1%କୁ ହ୍ରାସ କରାଯାଇଥିଲା। ଏହି ଅବଧି ମଧ୍ୟରେ ବ୍ୟାଙ୍କ ବ୍ୟାଙ୍କିଂ ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି ଆରବିଆଇ ନୀତି ହାର କିମ୍ବା ରେପୋ ହାର 2.50% ବୃଦ୍ଧି କରିଛି। ଏହାପରେ ବ୍ୟାଙ୍କଗୁଡ଼ିକ ଜମା ହାର ବୃଦ୍ଧି କରିଛନ୍ତି। ଏହି ସରକାର ଏହାକୁ ବୃଦ୍ଧି କରିଛନ୍ତି। ଛୋଟ ସଞ୍ଚୟ ଯୋଜନା ପାଇଁ ସୁଧ ହାର। ତେବେ ପବ୍ଲିକ୍ ପ୍ରୋଭିଡେଣ୍ଟ ପାଣ୍ଠିରୁ ସୁଧ ହାର ବୃଦ୍ଧି କରାଯାଇନାହିଁ। ଏହା ବର୍ତ୍ତମାନ ଚାରି ଆର୍ଥିକ ବର୍ଷ ଅଧିକ ହେବାକୁ ଯାଉଛି। ସେଥିପାଇଁ ପିପିଏଫ୍ ସୁଧ ହାର ଅପରିବର୍ତ୍ତିତ ରହିଛି। ଆଜି ଲୋକସଭା ନିର୍ବାଚନ ତାରିଖ ଘୋଷଣା ଫଳପୂର୍ବରୁ ଆର୍ଥିକ ମନ୍ତ୍ରଣାଳୟ 2024/25 ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକ ପାଇଁ 2024 ଏପ୍ରିଲ 1 ଜୁନ୍ 30 ପର୍ଯ୍ୟନ୍ତ ଛୋଟ ସଞ୍ଚୟ ଯୋଜନା ଘୋଷଣା କରିଛି, ଯାହା ମାସର ଶେଷ ସପ୍ତାହରେ ପଡ଼େ। ସୁଧ ହାର ପୂର୍ବରୁ ସମୀକ୍ଷା ହୋଇସାରିଛି।